କଥା ହେଉଛି 54 ଭାଗ ଲୋକ ଓଡ଼ିଶାରେ ହେଉଛନ୍ତି ଓବିସି ବର୍ଗର, ପଛୁଆ ବର୍ଗ ଯାହାଙ୍କୁ ଆମେ କହୁଛେ, ତାଙ୍କ ସଂଖ୍ୟା 54%। ରାଜ୍ୟ ସରକାର ତାକୁ ସ୍ପଷ୍ଟ କରିବାକୁ ଚାହୁଁନାହାନ୍ତି। ବହୁ ଚର୍ଚ୍ଚିତ ବହୁ ପ୍ରଚାରିତ ଯେଉଁ ସର୍ଭେ ଗୋଟେ କଲେ ସେଟାକୁ ବି ଘୋଷଣା କରୁନାହାନ୍ତି, କାଳେ ଲୋକ ଜଣାପଡ଼ିଯିବେ, ଏକାଠି ହେଇଯିବେ, ସ୍ୱର ଉଠାଇଦେବେ। ଏଇଥିପାଇଁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରୁଛନ୍ତି, ଏହି ବର୍ଗମାନେ ତାଙ୍କ ଅଧିକାର ସମ୍ପର୍କରେ ଜାଣି ନ ପାରନ୍ତୁ, ତାଙ୍କ ସଂଖ୍ୟା ସମ୍ପର୍କରେ ଜାଣି ନ ପାରନ୍ତୁ, ତାଙ୍କୁ ଆମେ ତାଙ୍କ ସାମ୍ବିଧାନିକ ଅଧିକାର ଦେବୁ ନାହିଁ, ଏଭଳି ସଂକଳ୍ପ କରିଥିଲା ଭଳି ମନେ ହେଉଛି ରାଜ୍ୟ ସରକାରଙ୍କର। ମୁଁ ଏଇଥିପାଇଁ କହୁଛି, ଦେଶରେ କେନ୍ଦ୍ର ସରକାର ଏବଂ ଅନ୍ୟ ରାଜ୍ୟ ସରକାରମାନେ ପାଠପଢ଼ା ପାଇଁ ଓବିସି ଏସ୍ସିବିସି ବର୍ଗଙ୍କୁ 27% ସ୍ଥାନ ସଂରକ୍ଷଣ ସୁନିଶ୍ଚିତ କରିଥିବା ବେଳେ ଓଡ଼ିଶାରେ ତାହା ଆଦୌ ଦିଆଯାଉ ନାହିଁ। ଏ ଷଡ଼ଯନ୍ତ୍ର ପଛରେ କାହାର ହାତ? ଏ ବାର୍ତ୍ତା ତ ଆମେ ପହଞ୍ଚେଇବୁ ନେଇକରି ସେ ବର୍ଗଙ୍କ ପାଖରେ। ଆଜିର ଦିନରେ ବିଭିନ୍ନ ଜାତି ସମାଜ ବୈଠକରେ ଇଏ କଥା ଆସ୍ତେ ଆସ୍ତେ ଉଠୁଛି। ସରକାର ଖବର ରଖୁଛନ୍ତି ଯେ ଲୋକ କେତେ ମାତିଲେଣି, କେତେ ତାତିଲେଣି, ତାକୁ ଚାହିଁକି ନିଷ୍ପତ୍ତି ନେବେ। କିନ୍ତୁ ସରକାର ମହାବାହୁ ବୁଝିବା ଦରକାର, ଇଏ ଜାତି ବ୍ରିଟିଶ କି ଜବାବ ଦେଇଥିଲା? ବ୍ରିଟିଶର ତୋପ ଆଗରେ ଜାତି ଠିଆ ହେଇଥିଲା। ଇଏ ଆକୁ ମୂର୍ଖ, ବୋକା, ପଛୁଆ, ଅଳସୁଆ ଏମିତି ଯଦି ଭାବୁଥିବେ ତାହେଲେ ଭ୍ରମରେ ଅଛନ୍ତି। ଜାତି ବି ସ୍ୱର ଉଠାଇବ କ'ଣ ପାଇଁ ଉଠାଇବ? ଭିକ ମାଗିବା ପାଇଁ ନୁହେଁ, ସାମ୍ବିଧାନିକ ଅଧିକାର ପାଇଁ। ପାଠ ପଢ଼ାରେ ସଂରକ୍ଷଣ କାହିଁକି ମିଳୁନି ଓବିସି ବର୍ଗଙ୍କୁ ଓଡ଼ିଶାରେ? ଯଦି କେନ୍ଦ୍ର ସରକାର ମେଡ଼ିକାଲରେ, ନବୋଦୟରେ, ସୈନିକ ସ୍କୁଲରେ, ତାଙ୍କର ଯେତେ କେନ୍ଦ୍ରୀୟ ସଂସ୍ଥା ଅଛି ସେଠି ଦେଉଛନ୍ତି 27%, ଅନ୍ୟ ରାଜ୍ୟମାନେ ଦେଉଛନ୍ତି, ଏଠି କାହିଁକି ମିଳୁନି? ଆପଣମାନେ ଜାଣିଥିବେ 2-4 ଦିନ ତଳେ ଆମେ ଯାଇଥିଲୁ, ଗୋଟିଏ ଆତ୍ମନିଯୁକ୍ତି ପାଇଁ ଗୋଟେ ସଂସ୍ଥା ଅଛି, ଓବିସି ଫାଇନାନ୍ସ ଡେଭଲପମେଣ୍ଟ କୋଅପରେଟିଭ କର୍ପୋରେସନ ନତାଲା ପଛପଟେ, ସେଠି ଗଛ ଉଠିଯାଇଥିଲା କିଛି ଦିନ ତଳେ, ଏବେ ସେଠି ଖାଲି ଜଣେ ଲୋକ ଯାଇକି ବଜ୍ର ବଜ୍ରରେ ବସୁଛନ୍ତି। ସେଥିରେ ବ୍ୟବସ୍ଥା କେନ୍ଦ୍ର ଦେବ, ଋଣ ସବସିଡ଼ି ଦେବ, ଓଡ଼ିଶାର ବେକାର ଯୁବକ ଯୁବତୀମାନେ ଋଣ ନେବେ, ସବସିଡ଼ି ପାଇବେ, ସ୍କିଲ୍ ଟ୍ରେନିଂ ନେବେ। ସେ ସଂସ୍ଥା ଅଚଳ 2008 ପରଠୁ, ତା ଉତ୍ତର ଆମେ ସରକାରଙ୍କୁ ମାଗିବୁ ନା ନାହିଁ? ଏଇ ଜନସାଧାରଣଙ୍କ ଦ୍ୱାରା, ଓବିସି ବର୍ଗଙ୍କ ଦ୍ୱାରା ମାଗିବୁ।